Hello everyone, welcome back to Arpita Asiana and Jay Jagannath. ତ ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ପନିରର ଏକ ରେସିପି ବନେଇବା। ସବୁବେଳେ ପୁଅ ଆଜି ଆକ୍ଚୁଆଲି କହିଲା, ମୁଁ ପନିର ଖାଇବିନି। ସେ କେବେ ଖାଏନି ପନିର। ଆମେ ତ ଭେଜିଟେରିଆନ୍ ଆଣ୍ଡ ସେ ପନିର ଖାଇବନି। ତ ମୁଁ ଭାବିଲି ତାକୁ ଆଜି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ରେସିପି ବନେଇବି, ଯେଉଁଥିରେ ସେ ଜାଣିପାରିବନି ପନିର ପଡ଼ିଛି। ତ କ୍ୟୁବ୍ ସାଇଜ୍ର ପନିର କାଟିକି ପକେଇଲେ ସେ ଜାଣିଦେଉଛି ଏଇଟା ପନିର, ତେଣୁ ମୁଁ ଖାଇବିନି। ତ ମୁଁ ଭାବିଲି ଆଜି ପନିରର ଭୁର୍ଜି ବନେଇବି। ତ ସେମିତି ସେଥିପାଇଁ ପନିରକୁ ଏମିତି ଗ୍ରେଟ୍ କରିନେଲି। ତ ପନିରକୁ ଫାର୍ଷ୍ଟ ଏମିତି ଗ୍ରେଟ୍ କରିନେବା। ଆଉ ତ ମୁଁ ଏଠି ନେଇଛି 500 ଗ୍ରାମର ପନିର। ଆଉ ତାକୁ ଗ୍ରେଟ୍ କରିସାରିଲା ପରେ ମୁଁ କ'ଣ କରିଥିଲି, ଚାଲନ୍ତୁ ଆଗକୁ ଦେଖିବା। ତ ପନିର ରେଡ଼ି ହେଇସାରିଛି। ଏତିକି ଭିତରେ ମୁଁ କଡ଼େଇ ବସେଇ ନେଲି। କଡ଼େଇରେ କିଛି ଆପଣ ତେଲ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ କିଛି ନେବା ଗୋଟା ମସଲା। ତ ଗୋଟା ମସଲା ପରେ ଆମେ ଏଥିରେ କିଛି ଆଡ଼୍ କରିବା ରସୁଣ, ଅଦା, ପିଆଜ, ଟମାଟୋ ଏବଂ କିଛି କାଜୁ। ତ ୟାକୁ ଭଲ ଭାବରେ ଫ୍ରାଏ କରିନେବା ଏବଂ ୟାକୁ କଭର୍ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ତ ତା ଭିତରେ ଆମେ କ'ଣ କରିବା ନା, ମୁଁ ଗୋଟେ ଜାଗାରେ ନାନ୍ ବନେଇବା ପାଇଁ ନେଇଥିଲି କିଛି ମଇଦା। ତ ମୁଁ ମଇଦାର ମେଜରମେଣ୍ଟ ମୁଠା ହିସାବରେ ନେଉଛି। ଗୋଟେ ମୁଠାରେ ଗୋଟେ ମଇଦା, ଗୋଟେ ନାନ୍ ହେବ। ତ ଏମିତି ମେଜରମେଣ୍ଟ ପାଇଁ ମୁଁ ଅଳ୍ପ ଅଳ୍ପ କରିକିରି ନେଉଛି। ଆପଣ ଯେମିତି ନେବେ, ଆପଣଙ୍କ ହିସାବରେ ନେଇପାରିବେ। ତ ତାପରେ ଏଥିରେ ମୁଁ ନେଇଥିଲି ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି କିଛି ଖାଇବା ସୋଡ଼ା। ତାପରେ କିଛି ନେଇଥିଲି ମୁଁ ଆମର ବେକିଂ ପାଉଡ଼ର ଆଉ ଆମର ଦେନ୍ କିଛି ଚିନି। ତାପରେ ଆମେ ନେବା କିଛି ଦହି। ଦେଖିଲେ ତ? ତ ଏତିକି ଦହି ଆଉ ଏଇଥିରେ ଆମେ କିଛି କ୍ଷୀର ନେବା। ତ କ୍ଷୀରରେ ଏହାକୁ ଆମେ ବନେଇବା। ଅଟା ଯେମିତି ଚକଟୁଛେ, ତ ଏମିତି ତାର ଗୋଟେ do ବନେଇବା। ଆଉ ଏଇଠି ଆପଣ ତେଲ ନେଇଯିବେ। ମୋତେ ମୁଁ ମୋର ମନେ ନଥିଲା, ତ ମୁଁ ପରେ ତେଲଟା ଆଡ଼୍ କରିଥିଲି। ଆପଣ ଏକା ସାଙ୍ଗରେ ତେଲ ମଧ୍ୟ ନେଇପାରିବେ। ତ କିଛି ତେଲ ପକେଇକିରି ଭଲ ଭାବରେ ଚକଟିକି ଆର ଗୋଟେ ଡୋଟେ ବନେଇ ନେବେ। ତ ଭଲ ଭାବରେ ୟାକୁ ମୁଁ ଚକଟିକି ଗୋଟେ ତାର ମସ୍ତ ବାଲା do ବନେଇ ନେଲି। ବେଶୀ ଆମେ ୟାକୁ ଚିପଚିପା କରିବାନି କି ବେଶୀ ଟାଣ ବି କରିବାନି। ତ ଏମିତି କିଛି ଏମିତି ଚିପିଲେ ଏମିତି ଯେମିତି ମୋ ଆଙ୍ଗୁଠି ଯେମିତି ଦବୁନି, ତ ଏମିତି ହିଁ ତାକୁ କନସିଷ୍ଟେନ୍ସି ୟାର ରହିବ। ତ ଏତିକି ବନେଇକିରି ୟାକୁ ଆମେ କଭର୍ କରିକିରି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଗୋଟେ ହାଲକା ଫୁଲକା ଗୋଟେ କଟନ୍ ବାଲା କପଡ଼ାରେ ୟାକୁ ଘୋଡ଼େଇକି ଛାଡ଼ିଦେବା। ତ ଏତିକି ଭିତରେ ଆମର ଗ୍ରେଭି ଏଠି ବନିକି ରେଡ଼ି ହେଇଯାଇଛି। ୟାକୁ ମସ୍ତ ବାଲା ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବେ, ଯେଉଁଟା ଆମର କରି ବନେଇଲା ଟାଇମ୍ରେ ଦରକାର ହେବ। ତ କରି ପାଇଁ ଏଠି ମୁଁ ଏକା ସାଙ୍ଗରେ ମସଲା ନେଇଗଲି। ତ ଏଠି ମୁଁ ପନିର ପାଇଁ ପନିରର ମସଲା ନେଇଛି। ତାପରେ କିଛି ଜିରା ପାଉଡ଼ର ନେବା, ତା ସାଙ୍ଗରେ ଆଡ଼୍ କରିବା କିଛି। ତାପରେ ଆମେ ନେବା କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲଙ୍କା ଗୁଣ୍ଡ ମୁଁ ନେଇନି, କେବଳ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି ଥିଲି। ତ ଏଠି MDHର ଧନିଆ ପାଉଡ଼ର ବି ନେଇଛି। ଆଉ କଲର୍ ପାଇଁ ବାସ୍ ହଳଦୀ ଗୁଣ୍ଡ କିଛି ଆଜ୍ ୟୁଜୁଆଲ୍। ବାକି ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, କିଛି ଚିନି, ବାସ୍ ହେଇଗଲା। ତ ଏତିକୁ ଆମେ ମିକ୍ସ କରିନେବା, ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗ୍ରେଭି ପାଇଁ ହେଇଗଲା ଆମର ମସଲା ରେଡ଼ି। ୟାକୁ ଆମେ ନେଇକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକିରି ମସଲା ବନେଇକିରି ରେଡ଼ି କରିକି ରଖିନେବା। ଯେତେବେଳେ ଆମେ କରି ଯେଉଁ ପନିର ଭୁର୍ଜି ବନେଇବା ନା, ତ ସେଥିରେ ଆମେ ଏ ମସଲାଟା ହିଁ ଆଡ଼୍ କରିଦେବା। ଆମକୁ ଆଉ ଏକ୍ସଟ୍ରା କିଛି ମସଲା ଗୁଣ୍ଡ ତାପରେ ଦରକାର ନାହିଁ। ବାସ୍, ଏତିକିରେ ହିଁ ଆମର ମସଲା ବନିକି ରେଡ଼ି ହେଇଯିବ। ତ ଏଇଠି ବନେଇବା ବର୍ତ୍ତମାନ ତରକାରୀ। ତ ସେଥିପାଇଁ ମୁଁ ସେଇ କଡ଼େଇକୁ ପରିଷ୍କାର କରିକି ନେଇଗଲି। ସେଥିରେ ନେବା କିଛି ତେଲ। ତେଲକୁ ଗରମ କରି ନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ନେବା କିଛି ଜିରା। ତ ଜିରା ଫୁଟି ଆସିଲା ବେଳକୁ ଆମେ ସେଥିରେ ଆଡ଼୍ କରିବା କିଛି ପିଆଜ। ତ ପିଆଜକୁ ଛୋଟ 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 କରିକି କାଟିନେବେ ଆଉ ସେଥିରେ ପିଆଜକୁ ଆଡ଼୍ କରିନେବେ। ପିଆଜକୁ ଆମେ ଫ୍ରାଏ କରିନେବା। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ସେଥିରେ ଆମେ ଯେଉଁ ମସଲା ବାଟିକି ରଖିଥିବା, ତାକୁ ସେଥିରେ ଆଡ଼୍ କରିନେବା। ଯେହେତୁ ଏଥିରେ କାଜୁ ଆମେ ବାଟିଛେ, ତ ଇଏ ଲାଗିବାର ଚାନ୍ସେସ୍ ବହୁତ ଅଛି। ତ ୟାକୁ ଆପଣ ଭଲ ଭାବରେ ମିକ୍ସ କରୁଥିବେ ବାରମ୍ବାର। ତାପରେ ଆମେ ଏଠି ଆଡ଼୍ କରିବା ଦହି। ଜମା ବି ଖଟା ଦହି ନେବେନି, ଫ୍ରେଶ୍ ଦହି ହିଁ ନେବେ। ତ ଆପଣ ଦହି ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ଦେବେ ଆଉ ଦହି ମିଶି ବି ଯିବ। ତ ଦହି ମିଶି ଆସିଲାଣି। ତାପରେ ଆମେ ଏଠି ସେ ଯେଉଁ ରଖିକି ଥିବା ଗ୍ରେଟ୍ କରିକି ପନିରକୁ ମିକ୍ସ କରିବା। ୟାକୁ ଭଲ ଭାବରେ ମିଶାଇ ଦେବା। ବେଶୀ ଘାଣ୍ଟିବେନି, ସିଏ ଲାଗିଯିବ। ମାନେ ଯେଉଁ ଦାନା ଦାନା ତାର ଥିବ ନା, ସେ ଗୁଣ୍ଡ ହେଇଯିବ। ତ ଯଦି ପନିର ଆପଣଙ୍କର ଭଲ ଥିବ, ତ ସିଏ ଜମା ବି ମିଶିବନି। ମାନେ ଯେଉଁ ଗୁଣ୍ଡ ଥିବ ନା, ସେ ଗୁଣ୍ଡ ହେବନି। ଯେ ଯେଉଁ ଆପଣ ଯେଉଁ ବାଲା ସେପ୍ରେ ନେଇଥିବେ ଗ୍ରେଟ୍ କରିକି, ସେମିତି ହିଁ ରହିବ। ତ ସେତେବେଳେ ମୁଁ ଲୁଣ ନେଇନଥିଲି, ଏବେ ମୁଁ ଲୁଣ ଆଡ଼୍ କଲି। ତ ହେଇଗଲା ଆମର ପନିର ଭୁର୍ଜି ରେଡ଼ି। ତ ଏଥିରେ ଆପଣଙ୍କୁ ବେଶୀ କିଛି କାରସାଦି କରିବାକୁ ପଡ଼ିବନି, ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ଯଦି ଆପଣଙ୍କୁ ପାଣି ଦରକାର, ମାନେ ଜୁସି ଜୁସି ବାଲା ଦରକାର, ତ ଆପଣ ପାଣି ଆଡ଼୍ କରିବେ। ଅଦରୱାଇଜ୍ ଆପଣ ଏମିତି ଗ୍ରେଭି ବାଲା ହିଁ ଖାଇପାରିବେ। ତ ଆପଣ ୟାକୁ ଭାତ ସାଙ୍ଗରେ ବି ଖାଇପାରିବେ ୟା ଫିର୍ ନାନ୍, ରୁଟି, ତାପରେ ଆମର ପରଟା, କୌଣସି ବି ସାଙ୍ଗରେ ଖାଇପାରିବେ। ତ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିଥିଲି କସ୍ତୁରୀ ମେଥି ଆଉ କସ୍ତୁରୀ ମେଥି ସାଙ୍ଗରେ କିଛି ଗରମ ମସଲା। ତ ବାସ୍, ହେଇଗଲା ଆଜିର ଆମର ରାତିର ଡିନର୍ ପାଇଁ ପନିରର ଭୁର୍ଜି। ଆଉ ଦେଖିଲେ ନା କେତେ ବଢ଼ିଆ ଦେଖାଯାଉଛି? ଆଉ ଆକ୍ଚୁଆଲି ୟମି ବି ବନିଥିଲା। ତାପରେ ଆମେ ବନେଇବା ଏବେ ନାନ୍। ତ ଚାଲନ୍ତୁ, ନାନ୍ର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିଲେ ଆମର ଡୋଟା କେତେ ବଢ଼ିଆ ବନିକି ରେଡ଼ି ଅଛି। ତ ୟା ପରେ ମୁଁ ୟାକୁ ଗୁଳା ବନେଇ ନେବି, ଏହାକୁ ବେଲିବା, ତାକୁ ସେପ୍ ଦେବା ନାନ୍ର। ଆପଣ ଯେମିତି ଚାହିଁବେ, ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ମୁଁ ୟାକୁ ଓଭାଲ୍ ସାଇଜ୍ର ସେପ୍ ଦେଇଥିଲି। ମୋ ପାଖରେ ନା କଳା ଜିରା ଥିଲା ନା ବହୁତ ଟାଇମ୍ ବି ଆକ୍ଚୁଆଲି ହେଇଯାଇଥିଲା, କାଫି ଟାଇମ୍ ହେଇଯାଇଥିଲା। ମୁଁ ଲେଟ୍ ଚାଲିଥିଲି, ତ ସେଥିପାଇଁ ହଡ଼ବଡ଼ିରେ ବହୁତ ଜଲ୍ଦି ଜଲ୍ଦିରେ ବନେଇଲି। ଧନିଆ ପତ୍ର ନଥିଲା, ତ ମୁଁ କ'ଣ କଲି ନା ଗୋଟେ ଯୁଗାଡ଼ ବନେଇଥିଲି। କ'ଣ ଥିଲା ସେଇ ଯୁଗାଡ଼ ନା ସେ ଯେଉଁ କସ୍ତୁରୀ ମେଥି ଥିଲା, ମୁଁ କସ୍ତୁରୀ ମେଥିରେ ତାକୁ ଆଡ଼୍ କରିକି, ମାନେ ନାନ୍ ଉପରେ ନା କସ୍ତୁରୀ ମେଥି ଆଉ ଧଳା ରାଶି ଦେଇକିରି ତାକୁ ବେଲି ଦେଇଥିଲି। ତ ସେ ଆକ୍ଚୁଆଲି କିଛି ଖରାପ ଟେଷ୍ଟ ନଥିଲା, ଭଲ ଥିଲା। ତ ଆପଣଙ୍କ ପାଖେ ଯଦି ଟାଇମ୍ ଥିବ ନା, ଟିକେ ଯଦି ଟାଇମ୍ ଦେବେ, ଦେନ୍ ରସୁଣକୁ ଟିକେ ଛୋଟ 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 ଦାନା କରିକି କାଟି ନେବେ। ରସୁଣ ଆଉ ବଟର୍, ରସୁଣ କୁନି କୁନି ଦାନା ବାଲା ରସୁଣ ପକାଇ ନେବେ ଆଉ କଳା ଜିରା ଆଉ ଧନିଆ ପତ୍ର, ଏହାକୁ ଦେଇକି ନାନ୍ ବନେଇବେ, ମସ୍ତ ଲାଗିବ। ତ ଏଇଠି ମୁଁ ନେଇଯାଇଥିଲି ଲୁଣ ବାଲା ମିଶେଇକି ପାଣି ନେବେ ଆଉ ତାୱାକୁ ପୁରା ହିଟ୍ କରିନେବେ। ତ ସେ ଲୁଣ ପାଣିକୁ ଏଥିରେ ଆଡ଼୍ କରିନେବେ ଆଉ ଯେଉଁ ପନିର ବେଲି, ସରି, ପନିର ନୁହେଁ, ଯେଉଁ ନାନ୍ ଆପଣ ବେଲିଥିବେ, ସେ ନାନ୍ର ପଛପଟେ ଆପଣ ପାଣି ଲଗେଇଦେବେ। ପାଣି ଲଗେଇକି ଏଥିରେ ତାୱା ଉପରେ, ଯେଉଁ ହିଟ୍ ବାଲା ତାୱା ଥିବ, ତା ଉପରେ ୟାକୁ ଆପଣ ଚିପକେଇ ଦେବେ। ସେ ବହୁତ ବଢ଼ିଆ ସେ ଲାଗିଯିବ। ତା ଉପରେ ମୁଁ ବଟର୍ ଲଗେଇ ଦେଇଥିଲି ଆଉ ଏମିତି ୟାକୁ ଗରମ କରିନେଇଥିଲି। ତ ନାନ୍ ବନିକି ହେଇଯାଇଥିଲା ରେଡ଼ି। ମୋତେ ଟିକେ କଷ୍ଟ ହେଇଥିଲା ଏମିତି ବନେଇବା ପାଇଁ, ବଟ୍ କିଛି ନାହିଁ, ଆରାମସେ ବନିଯିବ। ଆଉ ପୁଣି ଥରେ ମୁଁ ୟାକୁ ବଟର୍କୁ ମୁଁ ମେଲ୍ଟ କରିକି ରଖି ନେଇଥିଲି। ତ ହେଇଯାଇଥିଲା ଆଜିର ଆମର ରେସିପି ନାନ୍ ସାଙ୍ଗରେ ପନିରର ଭୁର୍ଜି। ତ ଛୁଆମାନେ ବହୁତ ମଜାରେ ଆଜି ଖାଇଥିଲେ ପନିର ଆଉ ନାନ୍। ତ ପିଲାମାନେ ଖାଇଥିଲେ ଆଉ ମୋତେ ଖୁସି ଲାଗିଥିଲା କି ମୋ ଛୁଆମାନେ ଆଜି ପନିର ଖାଇଥିଲେ। ତ ଡେଫିନେଟଲି କେବେ ଏମିତି ପନିର ଭୁର୍ଜି ବନାନ୍ତୁ। ଆଉ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତ ଗାଇସ୍, ବାଏ।